ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କର ବା ମର ମୁକାବିଲାରେ ଗର୍ଜିଲା ଆରସିବି ବ୍ୟାଟରଙ୍କ ବ୍ୟାଟ୍। ସିଏସ୍କେକୁ ହରାଇ ଆଇପିଏଲ୍ର ପ୍ଲେ ଅଫ୍ରେ ଆରସିବି। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଚେନ୍ନାଇ ସୁପର କିଙ୍ଗସକୁ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଆରସିବି ପକ୍ଷରୁ ଧାର୍ଯ୍ୟ 219 ରନ୍ର ଲକ୍ଷ୍ୟକୁ ପିଛା କରି ସିଏସ୍କେ 191 ରନ୍ରେ ସୀମିତ ରହିଥିଲା। ସିଏସ୍କେକୁ ବିଜୟ ପାଇଁ 219 ରନ୍ର ଆବଶ୍ୟକ ପଡ଼ିଥିଲେ ମଧ୍ୟ ଯୋଗ୍ୟତା ଅର୍ଜନ ଲାଗି 201 ରନ୍ ଦରକାର ଥିଲା। ଶେଷ ଦୁଇ ଓଭରରୁ 35 ରନ୍ ଥିବାବେଳେ ଧୋନି ଜାଡେଜା ଯୋଡ଼ି 19ତମ ଓଭରରୁ 18 ରନ୍ ଆଦାୟ କରିଥିଲେ। 20ତମ ଓଭରର ପ୍ରଥମ ବଲ୍ରୁ ଧୋନି 110 ମିଟରର ଲମ୍ବା ଛକ୍କା ମାରିଥିଲେ ମଧ୍ୟ ପରବର୍ତ୍ତୀ ବଲ୍ରେ ଆଉଟ୍ ହୋଇଯିବାରୁ ୟଶ ଦୟାଲ ଶେଷ ଚାରି ବଲ୍ରେ ମାତ୍ର 1 ରନ୍ ଦେଇ ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚାଇଥିଲେ। ଋତୁରାଜ ଗାଇକୱାଡ ଖାତା ଖୋଲି ପାରିନଥିଲା ବେଳେ ରାଚିନ ରବୀନ୍ଦ୍ର 61, ଅଜିଙ୍କ୍ୟ ରାହାଣେ 33, ରବୀନ୍ଦ୍ର ଜାଡେଜା 42 ରନ୍ ଯୋଗଦାନ ଦେଇଥିଲେ। ଧୋନି ଶେଷ ଆଡ଼କୁ 13 ବଲ୍ରୁ ଦ୍ରୁତ 25 ରନ୍ ଉଠାଇଥିଲେ। ଏଥିପୂର୍ବରୁ ସିଏସ୍କେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ବିରାଟ କୋହଲି 47 ରନ୍ ଓ ଫାଫ୍ ଡୁପ୍ଲେସି 54 ରନ୍ କରି ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଏମାନଙ୍କ ପରେ ରଜତ ପଟିଦାର 41 ରନ୍, କାମରେନ୍ ଗ୍ରୀନ୍ 38 ରନ୍, ଗ୍ଲେନ୍ସ ମ୍ୟାକ୍ସୱେଲ୍ 16 ରନ୍, ଦିନେଶ କାର୍ତ୍ତିକ 14 ରନ୍ କରି ସମସ୍ତେ ଦ୍ରୁତ ରନ୍ ସଂଗ୍ରହ କରି ଦଳକୁ 5 ୱିକେଟରେ 218 ରନ୍ରେ ପହଞ୍ଚାଇଥିଲେ। ଚେନ୍ନାଇର ଶାର୍ଦ୍ଦୁଳ ଠାକୁର ଦୁଇ ୱିକେଟ୍, ତୁଷାର ଦେଶପାଣ୍ଡେ, ମିଚେଲ ସାଣ୍ଟନର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।